ତମ ଗାଁ ନା କଣ? ଆଉ ତମ ରାଜ୍ୟ ନା? ଆଉ ଆମ ଜିଲ୍ଲା ନା? ଆଉ ତମ ଜାତୀୟ ଫଳ, ଜାତୀୟ ପଶୁ କଣ? ଆଉ ଜାତୀୟ ପକ୍ଷୀ, ଆଉ ତମ ଯୋଉ ଆମର ଜାତିର ପିତା ଗାନ୍ଧୀ, ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ, ଆଉ ଆମ ପ୍ରଧାନମନ୍ତ୍ରୀଙ୍କ ନାଁ, ଆଉ ରାଷ୍ଟ୍ରପତିଙ୍କ ନାଁ, ଆଉ ତମ ବାପାଙ୍କ ନାଁ, ଆଉ ତମ ନାଁ ବଲେଇ, ତମ ଜେଜେଙ୍କ ନାଁ, ତମ ଭାଇ ନାଁ, ଆଉ ତମ ବାପାଇଙ୍କ ନାଁ, ଆଉ ତମ ବୋଉ ନାଁ, ଆଉ ତମ ମାମୁଁ ନାଁ, ଆଉ ତମ ଆଈ ନାଁ, ଆଉ ତମ ଅଜାଙ୍କ ନାଁ,